ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଭେଜ୍ର ଗୋଟେ ରେସିପି ଆଣିଛି, ବୁଟ ଯାଇ ଆଳୁ ତରକାରୀ। ସିମ୍ପଲ୍ ୱେରେ ବନେଇଛି, ହେଲେ ପୁରା ଭୋଜି ପରି ଟେଷ୍ଟ ଲାଗିବ। ଆପଣମାନେ ଥରେ ଏହି ପ୍ରଣାଳୀରେ ଟ୍ରାଏ କରନ୍ତୁ, ୟାର ଟେଷ୍ଟ ଜାଣିପାରିବେ ଆଉ ମୋତେ କମେଣ୍ଟରେ ଆସିକି ନିଶ୍ଚୟ କହିବେ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବୁଟ ଯାଇ ଆଳୁ ତରକାରୀ କରିବା ପାଇଁ ପ୍ରଥମେ ବୁଟ ଜାଇକୁ ଅଧଘଣ୍ଟେ କି ଘଣ୍ଟେ ବତୁରେଇକି ରଖିଦେବା। ତାପରେ ତାକୁ ଭିଗିଗଲା ପରେ ତାକୁ ଛାଣିକିନା ପ୍ରେସରରେ ନେଇଯିବା। ଆଳୁ ବଡ଼ ବଡ଼ ଖଣ୍ଡ କରି କାଟିକିନା ସେଥିରେ ପକାଇବା। ସେଥିରେ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇକି ସିଟି ମାରିବାକୁ ଛାଡ଼ିଦେବା। ତାପରେ ମସଲା ରେଡ଼ି କରିବା। ଅଦା, ରସୁଣ ଆଉ ଗୋଟେ ଟମାଟୋ ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଚାଲନ୍ତୁ ତରକାରୀ ବନେଇବା। ଏବେ ଚାଲନ୍ତୁ, କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ମସଲା ଦେବା, ଜିରା ଦେବା, କାଶ୍ମୀରୀ ଚିଲି ପାଉଡ଼ର ଦେବା। ପିଆଜ ଦେଇ ଭଲ ଭାବରେ ତାକୁ ଭାଜିବା। ପିଆଜ ଯେତେ ଭଲସେ ଜରିଗଲା ପରେ ତାପରେ ଆମେ ମସଲା ଦେବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିବା। ପିଆଜକୁ ଫାଷ୍ଟ ଭଲ ଭାବରେ ଜାରିବା। ପିଆଜ ଏବେ ଜରିଗଲାଣି। ଚାଲନ୍ତୁ ସେଥିରେ ମସଲା ଦେବା। ପିଆଜଟି ଯଦି ଭଲ ଭାବରେ ନ ଜରିବ, ତାହେଲେ ତରକାରୀ ଟେଷ୍ଟ ଲାଗିବନି। ପିଆଜ ଜରିଲା ପରେ ଯାଇକି ମସଲା ଆଡ଼୍ କରିବେ। ଆପଣ ଦେଖିକି ଜାଣିପାରୁଥିବେ ପିଆଜର କଲର୍ରୁ କେତେ ସୁନ୍ଦର ଭାବରେ ପିଆଜଟି ଜରିଯାଇଛି। ଏବେ ସେଥିରେ ମସଲା ଦେବା। ଏବେ ମସଲାରେ ଜିରା ଗୁଣ୍ଡ ସ୍ୱାଦ ଅନୁସାରେ ଦେବେ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ କେବଳ ମସଲା ପାଇଁ ଦେବା, ବୁଟ ଜାଇରେ ଦେଇଥିଲେ, ଆଉ ଲଙ୍କା ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷିବା। ମସଲାକୁ ଏଇଠି ଆମେ ଯେତେ ସୁନ୍ଦର ଭାବରେ କଷିବା, ତରକାରୀଟି ସେତେ ଭଲ ଲାଗିବ। ମସଲାରୁ ଯେତେବେଳେ ତେଲ ଛାଡ଼ିବ, ସେତେବେଳେ ଜାଣିବେ ମସଲା ହେଇଯାଇଛି। ଚାଲନ୍ତୁ, ବୁଟ ଯାଇ ଯେଉଁ ସିଝେଇଥିଲେ ତାକୁ ଦେଖିବା, ସେ କେମିତି ହେଇଗଲାଣି। ବୁଟ ଯାଇ ଏବେ ହେଇଯାଇଛି ଆଉ ମସଲା ବି ପୁରା କଷି ହେଇଗଲାଣି। ଏବେ ମସଲାରେ ବୁଟ ଯାଇ ଆଳୁ ଦେବା। ଆପଣଙ୍କର ଯେତିକି ପାଣି ଆବଶ୍ୟକ ଥିବ, ଆପଣ ସେତିକି ଦେବେ। ଅଳ୍ପ ପାଣି ଦେବେ, ଅଧିକ ପାଣିଆ କଲେ ଭଲ ଲାଗିବନି। ସ୍ୱାଦ ଅନୁସାରେ ପାଣି ଦେବେ, ଯେମିତି ଆପଣ ରୁଟି, ପରଠା, ପୁରୀ, ଭାତ ସବୁଥିରେ ଖାଇପାରୁଥିବେ। ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ କାଢ଼ିକି ଦେଖନ୍ତୁ, ହେଇଯାଇଛି ତରକାରୀଟି। ଏବେ ଚାଲନ୍ତୁ ଗୋଟେ ପାତ୍ରକୁ ନେଇଯିବା। ଏବେ ବୁଟ ଯାଇ ତରକାରୀରେ ତଡ଼କା ଦେବା। ସେଥିପାଇଁ ପୁଣି ଥରେ କଡ଼େଇ ବସେଇବା ଆଉ ତେଲ ଗରମ କରିବା। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଗୋଟେ ଶୁଖିଲା ଲଙ୍କା ଦେବା ଆଉ ଜିରା ଦେବା, ଆଉ ଯେତିକି ଜିରା ଦେଇଥିବା ସେତିକି ପଞ୍ଚଫୁଟଣ ଦେବା। ତାପରେ ଗୋଟେ ଛୋଟ ପିଆଜକୁ କାଟିକି ଭାଜିବା। ପିଆଜଟି ଯେତେବେଳେ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ଯାଇକି ତଡ଼କାଟା ଛୁଙ୍କ ଦେବେ। ସେତେବେଳେ ଯାଇକି ଟେଷ୍ଟ ଆସିବ। ଖାଲି କଷିଦେଲେ ଟେଷ୍ଟ ଆସିବନି। ମସଲା କଷିଲା ପରେ ତଡ଼କା ଦେଲେ ବୁଟ ଯାଇ ଆଳୁର ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ତଡ଼କା ଦେଇଦେଇଛି। ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବା। ତରକାରୀଟି ପୁରା ହେଇଯାଇଛି। ଏବେ ଆମେ ସର୍ଭ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।